ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କଖାରୁ ଫୁଲ ବଡ଼ା କରିବା। କଖାରୁ ଫୁଲ ବଡ଼ା କରିବା ପାଇଁ ସେଥିରେ ମୁଁ କିଛି ଅରୁଆ ଚାଉଳ ନେଇଗଲି। ଅରୁଆ ଚାଉଳ 2-3 ଘଣ୍ଟା ଭିଜେଇ ଦେଇ ସାରିଲା ପରେ ସେଥିରେ ମୁଁ ଜିରା ହାଲକା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେହେତୁ ଅଦା ରସୁଣ ପେଷ୍ଟ ବି ପଡ଼ିବ, ତେଣୁ ପୂର୍ବରୁ ମୁଁ ଅଦା ରସୁଣ ପେଷ୍ଟକୁ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଅରୁଆ ଚାଉଳକୁ ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇ ତାକୁ ଗୋଳାଇ ଦେଲି। ଏଥିରେ ମୁଁ କରେଇରେ କିମ୍ବା ତାୱାରେ ହାଲକା ଲୁଣ ପକାଇ ଦେଇ ତେଲ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ସେଥିରେ ଫୁଲ ଗୁଡ଼ିକୁ ଆମେ ସେ ପିଠଉରେ ଗୋଳେଇକି ଏମିତି ପକାଇଦେବା। ଆପଣ ଚାହିଁଲେ ବି ବେସନରେ ଗୋଳେଇକି କରିପାରିବେ, କିନ୍ତୁ ସେଟା ଟିକେ ହାଲକା ନରମ ଆସିବ। କିନ୍ତୁ ଅରୁଆ ଚାଉଳରେ ଡାଇରେକ୍ଟ କଲେ ସେଟା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।